ସାଙ୍ଗମାନେ, ଶାଶୁ ଘରକୁ ଆସିଲା ପରେ ଆଉ ବାପ ଘରୁ ଯାଇକି ଏମିତି ଖାଇବା ବାପା ମା ସାଙ୍ଗରେ ବହୁତ କମ୍ ସ୍ୱପ୍ନ ଥାଏ ନା କ'ଣ? ତ ଆଉ ତ ସବୁବେଳେ ଯାଇ ହୁଏନି କି ଏମିତି ବାପା ମା ସାଙ୍ଗରେ ଖାଇ ହୁଏନି। ଆଉ ଝିଅ ବେଳେ ସବୁବେଳେ ଖାଆନ୍ତି। ତ ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ତ ଆଜି ଯେହେତୁ ଶୁକ୍ରବାର, ତ ଆମେ ବାହାରି ପଡ଼ିଥିଲୁ ଆଜି ଟିକେ ଆମ ଘରକୁ ବୁଲିବା ପାଇଁ। ବହୁତ ଦିନ ହେଲା ଯାଇନଥିଲି, ତ ମୁଁ କହିଲି ଆଜି ଟିକେ ଯିବା ଚାଲ, ତୁମର ତ କିଛି କାମ ନାହିଁ ବୁଲିବା ପାଇଁ। ତ ଆମେ ଆସି ବଜାରରେ ପହଞ୍ଚିକି ସବୁ ଜିନିଷ କିଣାକିଣି କରିଥିଲୁ। ତ ଆମେ ଘର ପାଖାପାଖି ହେଇଗଲୁ। ତ ଏଠି ଆସିଲା ବେଳକୁ ମୋ ବୋଉ ତାର ରୋଷେଇ କରିବାରେ ଲାଗି ପଡ଼ିଛି। ମୁଁ କହିଲି, ଯା ତୁ ଅନ୍ୟ କାମ କରିବୁ, ମୁଁ ଏଇଠି ଟିକେ କଷାକଷି କରିଦେଉଛି। ତ କରିସାରିଲା ପରେ ମୋ ଝିଅ ଏଇଠି ଦେଖନ୍ତୁ ଭିଡ଼ିଓ ବନେଇ ଦେଉଛି। ତାପରେ ଆମ ଗାଁର ଦୃଶ୍ୟ ବହୁତ ହି ବଢ଼ିଆ। ସମସ୍ତଙ୍କ ଗାଁର ଦୃଶ୍ୟ ବହୁତ ବଢ଼ିଆ। ତ ଏଠି ରୋଷେଇବାସ ସରିଲା ପରେ ବାବୁଙ୍କୁ ଟିକେ ଖାଇବାକୁ ଦେଇଥିଲି। ସେ ବାପ ଝିଅ ଖାଇସାରିଲା ପରେ ଆମେ ମା ଝିଅ ବି ବସି ପଡ଼ିଲୁ ଏଠି ଖାଇବା ପାଇଁ। ଆଉ ସତ କଥା କହିବି ସାଙ୍ଗମାନେ, ଆଖିରେ ପୁରା ଲୁହ ଆସିଯାଉଛି। ତ ବହୁତ କମ୍ ସମୟ ଆମକୁ ମିଳେ ଏମିତି ଘରେ ବାପା ମାଆଙ୍କ ସହିତ ଖାଇବା ପାଇଁ, କାହିଁକିନା ଯେହେତୁ ଆମେ ଶାଶୁ ଘରକୁ ଆସିସାରିଲା ପରେ ଆଉ ଏ ସୁଖ ନଥାଏ। ତ ବାପ ଘରକୁ ଗଲା ମାନେ ଟିକେ ଏମିତି ସାଙ୍ଗ ହେଇ ଖାଇଲେ ଆତ୍ମାକୁ ଆସନ୍ତୁ ବହୁତ ହି ଦେଖେଇବି ଶାନ୍ତି ମୋ ଲାଗିଥାଏ। ମାମୁଁ ଘର ଗାଁ ତା ଭିତରେ କିପରି। ଆମେ ମା ଆସନ୍ତୁ ଝିଅ ଦେଖିବା। ବାପ ମୋ ଅଜା ସମସ୍ତେ ସବୁ କେତେ ଖାଇସାରିଲା ପରେ ସୁନ୍ଦର ମୁଁ ବାହାରି ସୁନ୍ଦର ପଡ଼ିଥିଲି ଗଛ ଟିକେ ବାରିଆଡ଼େ ଲଗେଇଛନ୍ତି। ବୁଲିବା ପାଇଁ। ବାରିଆଡ଼େ ମୋ ବାବା ଲଗେଇଛନ୍ତି ଗଛ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇସବୁ ଜିନିଷ ଦେଖିବାକୁ ତ ମୁଁ ତ ବହୁତ ବଢ଼ିଆ ଲାଗେ। ଖାସ କରି ଗାଁ ଗହଳି ମାନେ ତ ଏମିତିଆ ହିଁ କରିଥାନ୍ତି। ତ ଏଠି ପିଆଜ, ରସୁଣ, ଶାଗ, ଫୁଲ ଗଛ, କଣ୍ଟା ଫଳ ଗଛ, ସବୁ ଜିନିଷ ଲାଗିଛି ଆଉ ଦେଖିକି ବହୁତ ବଢ଼ିଆ ଲାଗୁଛି। ତା ଭିତରେ ମୋ ବୋଉ କହିଲା, ଝିଅ ତୁ ଯା, ଆପଣମାନଙ୍କୁ କେମିତି ମୁଁ ଲାଗିଲା ଏପଟେ ଆଉ କ'ଣ କମେଣ୍ଟରେ କରିବା କମେଣ୍ଟ ଭିତରେ ବକ୍ସ ଯେହେତୁ ତୁ ଯା ବୁଲି ଆସିବୁ। ଏମିତିରେ ତ ଆମେ ଗାଁକୁ ଆସିଲା ମାନେ ସମସ୍ତଙ୍କ ଘରକୁ ଟିକେ ବୁଲିବାକୁ ଯାଆନ୍ତି ନା ନାଇଁ? ତ ସମସ୍ତେ କହିଥାନ୍ତି, ଏଇ ଆସିଛୁ କେଉଁଦିନ, ଇଏ ସିଏ। ତ ଏମିତି ବୁଲାବୁଲି କରିବା ଭିତରେ ମୁଁ ଏଠି ଟିକେ ବାଡ଼ିରେ ବୁଲିଦେଲି ଆଉ ବହୁତ ହି ବଢ଼ିଆ ଲାଗୁଛି। ତା ଭିତରେ ମୁଁ ଭାବିଲି ଶାଗ ଦୁଇଟା ତୋଳିବି ବୋଲି। ଆଉ ସବୁଠୁ ବେଶୀ ଖୁସି କଥା, କାଉ। ମୋ ଶାଶୁ ଘର ଆଡ଼େ ବିଲକୁଲ ବି କାଉ ନୁହେଁ ଆଉ ମୋ ବାପ ଘର ଆଡ଼େ ଏତେ ସାରା କାଉ ଯେ ତ ଇଚ୍ଛା ହେଉଥିଲା ଦୁଇ ଚାରିଟା ବ୍ୟାଗ୍ରେ ପୂରେଇକି ନେଇ ଆସିବା ପାଇଁ। ବଟ୍ ତାକୁ ଆଣିବି ବା କେମିତି? ତ ସବୁ ଉଡ଼ିଯିବେ। ତ ଆମେ ମା ଝିଅ ବାହାରି ପଡ଼ିଲୁ ବାରିଆଡ଼େ ବୁଲାବୁଲି କରିଦେଇ। ତ ସେପଟେ ପଳେଇଲୁ ବଡ଼ ବୋଉ, ଖୁଡ଼ି ତାଙ୍କ ଘର ଆଡ଼େ ଟିକେ ବୁଲିବା ପାଇଁ। ବୁଲାବୁଲି କରିସାରିଲା ପରେ ବୋଉ କହିଲା, ଯା ସେପଟେ ଜେଜେ ଆଉ ଜେଜେବାପା ବସିଛନ୍ତି, ତ ଦେଖି ଆସିବୁ। ତା ଭିତରେ ମୋ ବୋଉ ଏଠି ଦେଖନ୍ତୁ ପିଠା ଛାଣୁଛି ମୁଁ ନେମି ବୋଲି। ଆଉ ପ୍ରତ୍ୟେକ ମାଆ ମାନଙ୍କର ଇଚ୍ଛା, ଝିଅମାନେ ଘରକୁ ଆସିଲେ କିଛି ନା କିଛି ବନେଇକି ଦିଅନ୍ତି। ଆଉ ଦେଖନ୍ତୁ, ଏଠି ପିଠା ଛାଣିବା ଭିତରେ ମୁଁ ବାହାରି ପଡ଼ିଲି ଯାହା ବି ଆଣି ନେଇକି ଯାଇଥିଲି ସବୁ ଦେବା ପାଇଁ। ତ ଦେଇ ଦେଇକି ଏଠି ମୋ ବୁଢ଼ୀ ମା କଣ୍ଟା ଫଳ ବାଡ଼ିକୁ ଜଗିକି ବସିଥିଲା। ତା ପାଖରେ ଟିକେ ବସିକି ଦୁଃଖ ସୁଖ ହେଇଗଲି। ତ ସବୁବେଳେ ତ ଆସି ହୁଏନି ନା। ତ ଏଠି ମୋ ଜେଜେବାବା ବି ଅଛନ୍ତି, ତ ସିଏ ବି ଗଛରେ ଏଇଠି ପାଣି ଫାଣି ଦେଉଛନ୍ତି। ଏତେ ସୁନ୍ଦର କଣ୍ଟା ଫଳ ହେଇଛି, ତାକୁ ଦୁଇ ଚାରିଟା ତୋଳି ଆଣିଲି। ଆଜିର ମିନି ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ